ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିରେ ତାରା ସିରିଏଲରେ ଦେଖିବାକୁ ପାଇବେ ତନୁଜା କହୁଛନ୍ତି, ବୀର, ତାରାର ବାହାଘର କଥା ପରେ ଚିନ୍ତା କରିବା, କିନ୍ତୁ ତରୁଣଙ୍କ ବିଷୟରେ ତୁ ତାରାକୁ କିଛି ବି କହିବୁନି। ତରୁଣଙ୍କର ତାରିଣୀ ସହିତ ଦେଖା ହେଇଥିଲା ବୋଲି ଏ କଥା ଯେମିତି ତାରା କେବେ ବି ଜାଣି ନପାରେ, ନହେଲେ ସେ ଡରିଯିବ। ତେବେ ବୀର କୁହନ୍ତି, ମା, ତୁ ବ୍ୟସ୍ତ ହୁଅନି, ମୁଁ ସେ ବିଷୟରେ କାହାକୁ ବି ଜାଣିବାକୁ ଦେବିନି। ତାପରେ ତନୁଜା କୁହନ୍ତି, ହେଲେ ଆମକୁ ତାରାର ବାହାଘର ବିଷୟରେ ଜଲ୍ଦି ଚିନ୍ତା କରିବାକୁ ପଡିବ। ଏମିତି କହିଲେ ନିକିତା ଖୁସି ହୋଇଯାନ୍ତି ଆଉ କୁହନ୍ତି, ମା, ତାରା ଦିଦିଙ୍କ ପାଇଁ ପୁଅ ନା ମୁଁ ନିଜେ ଖୋଜିଦେବି। ଆପଣ ସେଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନି। ଆପଣ ବାସ୍ ତାକୁ ରାଜି କରିବା ଦରକାର। ଏପଟେ ତାରିଣୀ ସବ୍ୟସାଥୀଙ୍କ ଫଟୋ ଧରି କୁହନ୍ତି, ଏଇଟା ତ ଠିକ ଅଛି, ହେଲେ ଏଥିରେ ଦାଢି ରଖିଛି। ନା ନା, ଇଏ ମୋ ତାରା ପାଇଁ ପରଫେକ୍ଟ ହବନି। ଏବେ ଅରିନ୍ଦମଙ୍କ ଫଟୋକୁ ଧରି କୁହନ୍ତି, ଇଏ ପୁରା ହ୍ୟାଣ୍ଡସମ୍ ଅଛି, ହେଲେ ମୋ ତାରାଠୁ ଡେଙ୍ଗା ହବ, ପୁରା ତାଲ ଗଛ ପରି। ନା ନା, ଇଏ ଠିକ ହବନି। ତାପରେ ବାବୁସାନଙ୍କ ଫଟୋ ଦେଖି କୁହନ୍ତି, ଇଏ ତ ପୁରା ଚକୋଲେଟ ହିରୋ, ତାରା ପାଇଁ ପରଫେକ୍ଟ ହବ, ହେଲେ ଇଏ ମତେ କୋଉଠି ମିଳିବେ? ଏମିତି କହି ଭାବୁଥିବା ବେଳେ ନିକିତା ଆସନ୍ତି ଆଉ କୁହନ୍ତି, କଣ ହେଇଛି ତାରିଣୀ, ତୁ ଏତେ ଚିନ୍ତାରେ ଥିଲା ଭଳିଆ ଲାଗୁଛୁ? ତେବେ ତାରିଣୀ କୁହନ୍ତି, ମା, ଏ ଚିନ୍ତା ତ ରହିବ ନା। ତାରା ପାଇଁ ପ୍ରିନ୍ସର କଥା ଆମକୁ ଭଲରେ ଭାବିବାକୁ ହେବ। ତାପରେ ନିକିତା କୁହନ୍ତି, ହେଲେ ତତେ କଣ ପ୍ରିନ୍ସ ମିଳିଗଲେ କି? ତେବେ ତାରିଣୀ କୁହନ୍ତି, ହଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ତାରା କଣ ସେକେଣ୍ଡ ମ୍ୟାରେଜ କରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।